निर्वाचन समय जेतिकी पाखे आसुची राजनैतिक माहौल सेतिकी सरगरम होउची। आम सहित लखनपुर ब्लॉक रो जोन 3 जिला परिषद सभ्या आम सहित अछंती। सीधा सळख तांगु पचारी बुझिबा कोन मुद्दा नै कि से प्रचार मैदान रे ओलैछंती। मैडम आपन अर्गस न्यूज को स्वागत करबी। आपन को मुद्दा को नैकिरी निर्वाचन मैदान रे लड़ुछंती? ଆମର ଲଖନପୁର 3 ନମ୍ବର ଜୋନ୍ରେ ସରକାରୀ ଯୋଜନାମାନେ ଯେନ୍ଟା ବି ଅଛେ ସେଟା ଲୋକଙ୍କର ପାଖେ ପହଞ୍ଚି ନାଇଁ ପାର୍ବାର୍। ଜଣେ ଲୋକ ବାର୍ଦ୍ଧକ୍ୟ ଭତ୍ତା ନାଇଁ ପାଇପାର୍ବା 60 ବର୍ଷ ହେଲାନ, ସେଟା ମୋର ପହିଲା ମୁଦ୍ଦା ଅଛେ। 60 ବର୍ଷ ତ ଜଣେ ଜିଁ ସାରିଲାନ, କେତେ ବର୍ଷ ଜିଁବା ଯେ ସରକାର ତାଙ୍କେ ବାର୍ଦ୍ଧକ୍ୟ ଭତ୍ତା ନେଇ ଦେଇପାର୍ବା। ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ଟାକି ଏଖେନ୍ କହିଦେଉଛନ୍ ଆମର ଇନେ ଯେ ବିଜୁ ପକ୍କା ଘର ଲେଖ୍ଲେ ଯେ ହେଲା ସେଟା ମିଳୁଛେ, ବଟ୍ ସେଟା ଘର ବି ମିଳିନି ପାର୍ବା ସମସ୍ତଙ୍କୁ। ଯେନ୍ମାନେ ଅରିଜିନାଲ ହିତାଧିକାରୀ ସେମାନଙ୍କୁ ମିଳି ନାଇଁ ପାର୍ବା। ଗାଁ ଗାଁ ଘର ଘରରେ ପାଣିର ସମସ୍ୟା ରହିଛେ, ଆଉ ଆମର ଏଠାରେ OPGC ଆଉ MCL ଥାଇକରି ବି ବେକାରୀ ସମସ୍ୟା ପୁରା ଭରି ରହିଛେ। ଏଇଟା ମୋର ନିର୍ବାଚନୀ ମୁଦ୍ଦା ମାନେ ନେଇକରି ମୁଇଁ ବାହାରିଛେ। ମୋର ଲୋକଙ୍କର ଆଶୀର୍ବାଦ ସହଯୋଗ ମୋତେ ମିଳୁଛେ ସମସ୍ତଙ୍କର। ମୁଇଁ ଜାଣିପାରୁଛେ କି ଆଜି ବି ମୋର ସାଙ୍ଗେ ଅଛନ୍ ସମସ୍ତେ, ଆଉ ଆମେ ନିଶ୍ଚୟ ଜିତ୍ମୁ ବୋଲି ଆଶା ଧରିକରି ଆମେ ଅଛୁ। ମ୍ୟାଡ଼ାମ ଆମେ ନିର୍ବାଚନୀ ମୈଦାନରେ ବିଭିନ୍ନ ସ୍ଥାନ ବୁଲୁଛୁ, ଆମକୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଛନ୍ କି ପ୍ରାର୍ଥୀମାନେ ପ୍ରାର୍ଥୀମାନେ କାଣ କରିବେ ବୋଲିକରି, ଆପଣଙ୍କର ଏକ୍ସପିରିଏନ୍ସ କାଣ ଅଛି ଏଇ ଲାଇନ୍ରେ, ଆପଣ କାଣ କାଣ କରିଛନ୍ତି ଜନସାଧାରଣଙ୍କ ଲୋକ ପାଇଁ? OPGC ଆସମନ 3-4 ୟୁନିଟ୍ର ଆସମନ ବନିଛେ ମୋର ଘର ପାଖେ। ମୁଇଁ ଆନ୍ଦୋଳନ ବହୁତ କରିଛେ, ମୋର ଗାଁ ମାଟିର୍ ଲାଗି କରିଛେ ବହୁତ। କାହିଁକି ଆସ ସେନେ ଗଦା ହେଲା ପରେ ଯେନ୍ ଜମିନଟା ନେଲେ OPGC ବାଲେ, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେଇଛେ। ସେନେ କଥା ଦେଇଥିଲା ଯାହାର ଜମିନ ଯାଇଛେ ଜବ୍ ଦେମି ବୋଲି, କିନ୍ତୁ ଏଖେନକା କିଏ ଗୋଟେ ଜବ୍ ନେଇ ପାଇପାର୍ବା, ସେଥିଲାଗି ବୋଲି ଆନ୍ଦୋଳନ ଆଗକେ ଲାଗିଛେ। ଲାଗିଥିବା ଆଗକେ ମରିଯିବାର ତକ ବି ଲାଗିଥିବା କି ଆମେ ଅରିଜିନାଲ ନ୍ୟାୟ ପାଇବାର ଲାଗି ମୁଇଁ କରିଛେ। ଆଉ SHG ମାଆ ମାନେ ଯେନ୍ ଅଛନ୍, ମାଆ ମାନେ କେନ୍ତା ସ୍ୱାବଲମ୍ବୀ ହେବେ 3-4 ବର୍ଷ ହେଲା। ଆଗରୁ ତ ମୁଇଁ ନେଇଥାଇ କାଁଯେ କହିଛି କି ଆଗରୁ ଥିଲି ବୋଲି, 3-4 ବର୍ଷ ହେଲା ମୁଇଁ SHG ମାଆ ମାନଙ୍କୁ କେନ୍ତା ସ୍ୱାବଲମ୍ବୀ ହେବେ, କେନ୍ତା ବ୍ୟାଙ୍କରେ କମ୍ ଲୋନ୍ରେ କମ୍ ପରସେଣ୍ଟରେ ଲୋନ୍ ଆଣିକରି ସେମାନେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବେ, ଏଇଟା ମୋର ଲାଗିଛେ। ଆଉ NGO ସାଇ ଟ୍ରଷ୍ଟ ଏଥି ବି ମୁଇଁ ସମାଜ ସେବାରେ ଲାଗିଛେ। ବହୁତ ମାଆ ମାନଙ୍କର ମୋର ପାଖେ ଆଶୀର୍ବାଦ ବି ଅଛେ ସମସ୍ତଙ୍କର, ଆଉ ମୁଇଁ ଚାହୁଁଛେ କି ନିଶ୍ଚୟ ମୁଇଁ ଜିତିବି ବୋଲି। ଆଚ୍ଛା, ଦୁର୍ନୀତିର କଥା ସମୟ ସମୟରେ ଉଠୁଛେ, ଦୁର୍ନୀତି କେନ୍ ପ୍ରକାର ଆପଣ କାଣ ଉଦ୍ୟମ କରିବେ ଯେ ସେଇଟା ହଟେଇ ପାରିବେ ବୋଲି ଆପଣ ଆଶା ରଖିଛନ୍? ଦୁର୍ନୀତି ତ ସବୁ ଜାଗାରେ ଅଛି, ବେଶୀ କରି ରହିଲା ନାରୀ ନିର୍ଯାତନା କେନ୍ତା ହେଉଛେ ଜାଣିପାରୁଥିବେ। ଗାଁ ଗାଁରେ ଏରିଆ ଏରିଆରେ ପୁରା ଦୁର୍ନୀତି ଲାଗି ରହିଛେ। ଯେନ୍ତାକି ହେଲା ବଡ଼ ବଡ଼ ନେତା ହେଲେ କି ଯିଏ ବି ହେଲେ, ଆମର ମାନଙ୍କର କଥା ପବ୍ଲିକର କଥା କେହି ନାଇଁ ଶୁଣବାର୍। ଆମେ କିଛି ଅଫିସ୍କେ ଗଲୁ କି କାଣା କହିଲୁ ବୋଲେ ସେ ଆମକୁ ଅନଦେଖା କରୁଛନ୍, ଅଫିସ୍ରେ ନାଇଁନ ବୋଲି କହିଦେଉଛନ୍, ବଟ୍ ସେମାନେ ଭିତରେ ଥାଇକରି ବି ଆମର ସାଙ୍ଗେ ମିଟ୍ ନି କରିପାର୍ବା। ପବ୍ଲିକର ଯେନ୍ ଆମର ମା ବାପା ମାନେ ଗରିବ ଦୁଃଖୀ ଯେନ୍ ଅଛେ, ଆମର ଆବାଜକେ ସରକାରଙ୍କର ପାଖେ ପ୍ରଶାସନ ପାଖେ ପହଞ୍ଚାବାର୍ ଲାଗି ବୋଲିକରି ମୁଇଁ ସେମାନଙ୍କର ଆଗଦି ମୁଇଁ ଠିଆ ହେବି। ସମସ୍ତଙ୍କର ଏଖାନକା ଅଭିଯୋଗ ରହୁଛେ ଯେ ଆମର କଥାଟା ସେତାଙ୍କର ପାଖେ ପହଞ୍ଚି ନେଇ ପାର୍ବା। ବାଥରୁରୁ ଜଣେ ଆଉ ଜଣେକେ ଜଣେକେ କହିଲା ପରେ ସେମାନେ କାହାର ପ୍ରଭାବରେ ଆସିକରି ସେମାନେ ନାଇଁ କର୍ବା, ସେଇଟା ଆମେ ଏଖେନ୍ ତକ ତ ବୁଝିନି ପାରି। ଆଜିକେ ମୁଇଁ ଯେହେତୁ ନିର୍ବାଚନୀରେ ଉଠିଛେ, ଆମେ ଜାଣିପାରୁଛେ ଯେ ଏଇଟା ଆମେ ସିଧା ସିଧା ମୁଇଁ ପବ୍ଲିକର ମୋର ଅଞ୍ଚଳର ଯେନ୍ ଅଛନ୍ ମା ବାପା ସମସ୍ତଙ୍କର, ମୋର ଭାଇ, ମୋର ଯୁବକ ସମାଜର, ମୋର ଯୁବପିଢ଼ି ଯେନ୍ ଭାଇମାନେ, ମୋର ଭଉଣୀମାନେ ମୋତେ ଏଖେନ୍ ସାଙ୍ଗେ ଅଛନ୍, ସେମାନଙ୍କୁ ମୁଇଁ କହୁଛେ ଯେ ଏଖେନ୍ ବି ଆମେ ସାଙ୍ଗେ ରହିମା, ଭବିଷ୍ୟତରେ ବି ସାଙ୍ଗେ ରହିମା। ଆଉ ସାଙ୍ଗେ ରହିକରି ଇ ସବୁ ଜିନିଷ ଯେନ୍ ଗୋଟେ ପ୍ରଶାସନ ବି ଆମର ଅନଦେଖା କରୁଛେ, ସେ ଆଗକେ କେନ୍ତା କରି ଶୁଣବା, ସେଥିର୍ଲାଗି ବୋଲି ଆମେ ସବୁ ଏକଜୁଟ ହେଇକରି ଆମେ କର୍ମୁ ବୋଲି ଭାବୁଛେ। ମୁଁ ସମସ୍ତଙ୍କୁ ସାଙ୍ଗରେ ରଖି ପ୍ରଶାସନ ସହିତ ସିଧାସଳଖ ଯୋଗାଯୋଗ କରି ଲୋକଙ୍କର ସମସ୍ୟା ସମାଧାନ କରିବେ ବୋଲି ପ୍ରାର୍ଥନା କହୁଛନ୍ତି। ଆମ ସହିତ ସାଂସଦ ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଆଜ୍ଞା, ଏହି ସ୍ଥାନରେ ଆଗରୁ BJP ତାର ଦଖଲ କରିଥିଲା, ତ ବର୍ତ୍ତମାନ ଆପଣ କେନ୍ ଉଦ୍ୟମକେ ନେଇକରି କାଣା କହିକି ଲୋକଙ୍କ ପାଖକୁ ପୁଣି ଥରେ ଆସୁଛନ୍ କି ସେହି ଯେନ୍ ଜାଗାଟା ଆପଣ ଦଖଲ କରିଥିଲେ ସେଇ ଜିନିଷ ଆଉଥରେ ରିପିଟ୍ ହେବ ବୋଲି? ଦେଖନ୍ତୁ, ଆମର ଅଞ୍ଚଳରେ ଝାରସୁଗୁଡ଼ା ଜିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରରେ ରହିଲା ପରେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ପାଣ୍ଠିରୁ ବହୁତ ଗୁଡ଼ାଏ ଯୋଜନା ଆମର ଝାରସୁଗୁଡ଼ା ଜିଲ୍ଲାରେ ଉନ୍ନତିମୂଳକ ବିକାଶମୂଳକ କାର୍ଯ୍ୟ ହେଇଛେ। ସେଥିରେ ଆମର ମାନ୍ୟବର ସାଂସଦ ତାଙ୍କର ଭୂମିକା ସବୁବେଳେ ସଦାସର୍ବଦା ଏଇ ଅଞ୍ଚଳର ବିକାଶରେ ରହିଛେ, ସେ ଶିକ୍ଷାରେ ହଉ, ସ୍ୱାସ୍ଥ୍ୟରେ ହଉ, ବିଦ୍ୟାଳୟରେ। ଆପଣମାନେ ଦେଖୁନ୍ ଯେ ଯେନ୍ ସମୟରେ ମହାମାରୀ କରୋନାର ହେଲା, ପ୍ରଧାନମନ୍ତ୍ରୀଙ୍କ ଉଦ୍ୟମରେ ଆମର ଭାରତରେ ବୈଜ୍ଞାନିକମାନେ ଟୀକା ନିଜେ ଉଦ୍ଭାବନ କରିକିରି ସମସ୍ତଙ୍କୁ ଟୀକାକରଣରେ ଦେଲେ, ଯେନ୍ଟାକି ବହୁମୂଲ୍ୟ ଜୀବନ ଆମେ ରକ୍ଷା କରିପାରିଲୁ। ଏଥିରୁ ବଡ଼ି ବଡ଼ କଥା କାଣା ଅଛେ? ଏବଂ ତାର ସାଙ୍ଗେ ସାଙ୍ଗେ ଆମେ ଯେନ୍ଟା କହୁଛୁ ଯେ
ଚାଷୀ ମାନଙ୍କର କଥା ବର୍ତ୍ତମାନ ବି ଓଡ଼ିଶା ସରକାର ବିଜୁ ଜନତା ଦଳର ସରକାର କଟନି ଛଟନି କରିକି ଯେନ୍ ଚାଷୀ ଏତେ ପରିଶ୍ରମ କରି ଧାନ ଉପାର୍ଜନ କରି ଅମଲ କରୁଛେ, ଯେତେବେଳେ ବିକବାର ଲାଗି ଯାଉଛେ ସରକାର ଧାର୍ଯ୍ୟ ମୂଲ୍ୟ ଯେନ୍ଟା ସ୍ଥିର କଲା ସତ୍ତ୍ୱେ ମଧ୍ୟ ସେଟାକେ ଆମେ କ୍ୱିଣ୍ଟାଲ ପ୍ରତି 10 କେଜି 15 କେଜି କାଟୁଛନ୍। ଇଟା ଭାରତୀୟ ଜନତା ପାର୍ଟି ସବୁବେଳେ ତାକୁ ବିରୋଧ କରିଥିଲା, ରାଜରାସ୍ତାକେ ଓହ୍ଲାଇଥିଲା ଏବଂ ଏ କଥା ପଲ୍ଲୀରୁ ଦିଲ୍ଲୀରେ ମଧ୍ୟ ସାଂସଦ ଉଠାଇଥିଲେ ଏବଂ ଜନସାଧାରଣ ଆମର ସପକ୍ଷରେ ଅଛନ୍। ଏବଂ ବେକାରୀ ଭାଇମାନେ ଯେନ୍ମାନେ ଉଚ୍ଚଶିକ୍ଷିତ ଅଛନ୍, ସେମାନଙ୍କୁ ଆମର ଇ ଓଡ଼ିଶା ସରକାରର କାଣା ନୀତି ଅଛି ଯେ ସେ ଓଡ଼ିଶା ସରକାର ବୁଝିବା। ଦଳୀୟ ଆଧାରରେ ବିଜୁ ଜନତା ଦଳର କର୍ମୀମାନଙ୍କୁ ସେମାନେ ସୁଯୋଗ ଦେଉଛନ୍, ଅଥଚ ଯେନ୍ ଭାଇମାନଙ୍କର ପ୍ରଭାବିତ ଅଛନ୍, କ୍ଷତିଗ୍ରସ୍ତ ଅଛନ୍, ଇ ଅଞ୍ଚଳରେ ତାଙ୍କୁ ସୁଯୋଗ ନାଇଁ ମିଳିବାର। ଆମେ ଚାହୁଁଛୁ ଯେ ସେମାନେ ସ୍ୱାବଲମ୍ବୀ କେମିତି ହେବେ, ସେ ତାକୁ ଟ୍ରେନିଂ କେମିତି ଦିଆଯିବା ଏବଂ ସ୍ୱାବଲମ୍ବୀ ହେଲା ପରେ ସେମାନେ ରୋଜଗାରକ୍ଷମ ହେବେ, ପରିବାରକେ ପ୍ରତିପୋଷଣ କରିବେ, ଏଇ ଭଳିଆ ସମ୍ଭାବନା ଅଛେ ଏ ଅଞ୍ଚଳରେ। ତେଣୁକରି ଆମେ ଭାରତୀୟ ଜନତା ପାର୍ଟି ଆମର ସାଙ୍ଗରେ ଯୁବକ ଭାଇ ଅଛେ, ଚାଷୀ ଭାଇ ଅଛେ, ମହିଳା ଅଛନ୍, ଛାତ୍ର ଅଛନ୍, ଏ ସମସ୍ତଙ୍କୁ ନେଇକରି ଯଦି ଏଇଟା ନାଇଁ ହେବା ଆମେ ଆଗାମୀ ଦିନରେ ଆନ୍ଦୋଳନ କରମୁ ଏବଂ ଜନସାଧାରଣଙ୍କ ସପକ୍ଷରେ ରହିମୁ। ଏଇ ମୁଦ୍ଦାକେ ନେଇକରି ଆଜି ଆମେ ଜୋନ୍3ରେ ଆମର ଯେନ୍ ସଞ୍ଜୁଲତା ସେଠ ଅଛନ୍ ଭଉଣୀ, ତାଙ୍କର ସାଙ୍ଗରେ ଗାଁ ଗାଁରେ ଡୋର୍ ଟୁ ଡୋର୍ ଫୋନ୍ ଟୁ ଫୋନ୍ ଆମର କ୍ୟାମ୍ପେନିଂ ଚାଲିଛେ। ଆମେ ବହୁତ ଆଶାବାଦୀ ଅଛୁ ବିପୁଲ ସଂଖ୍ୟାରେ ଆମେ ଜିତ୍ମୁ। ଗତଥର ଆମର ଯେନ୍ତା ପ୍ରାର୍ଥୀ ବହୁ ମାତ୍ରାରେ ଜିତିଥିଲେ, ଏଥର ମଧ୍ୟ ଆମେ ବିଜୁ ଜନତା ଦଳର ଯେନ୍ ପଇସା ଦେଉଛନ୍ SHG ଗ୍ରୁପ୍ମାନଙ୍କୁ ଆମେ ସଚେତନ କରୁଛୁ, ଏଇ 1500 ଟଙ୍କାରେ ବିକ୍ରି ନାଇଁ ହେବ ମାମାନେ, ଏଇ 1500 ଟଙ୍କା ତୁମର ଧାନ ସେ ପରବର୍ତ୍ତନ ବିକ୍ରମ ରଜା ଯେନ୍ ହେଇଛେ ନବୀନ ସରକାର, ଏବଂ ଭୋଟରକେ 300-300 ଟଙ୍କା ଦେମି ବୋଲି ଏବଂ ତାଙ୍କର ଦଲାଲମାନେ ଲାଗି ପଡ଼ୁଛନ୍ ଗାଁ ଗାଁରେ, ଗାଁ ଗାଁରେ ମଦର ପ୍ରଚାର ଚାଲିଛେ। ଏସବୁ ଜିନିଷକେ ଆମେ କହୁଛୁ ଯେ ଲୋଭରେ ନାଇଁ ପଡ଼, ଏଇଟା ଅନ୍ୟାୟ ଦୁର୍ନୀତିର ଗନ୍ତାଘାର ସାଜିଛେ ଏବଂ ଆମର ଅଞ୍ଚଳରେ ଲୁଟିକିରି ଯେନ୍ ପଇସା ନେଇଛନ୍ ସେତାକେ ଆମକୁ ବାଣ୍ଟୁଛନ୍, ଏଥିରୁ ବୋଲି ଦୁର୍ଭାଗ୍ୟଜନକ କଥା ନେଇନ ବୋଲି ସଚେତନ କରୁଛୁ, ଆଉ ଆମେ ବିପୁଲ ସଂଖ୍ୟାରେ ଜିତିବୁ ବୋଲି ଆଶାବାଦୀ ଅଛୁ। ନିର୍ବାଚନକୁ ଆଉ କିଛି ଘଣ୍ଟା ମାତ୍ର ରହିଥିବା ବେଳେ ଆମ ସହିତ ଅଛନ୍ତି ଜଣେ ମହିଳା କର୍ମୀ, ତାଙ୍କୁ ସିଧାସଳଖ ପଚାରିବେ। ରାଜ୍ୟ ସରକାର ବହୁତଟେ ମହିଳାମାନଙ୍କ ଲାଗି ଯୋଜନା କରିଛନ୍, ତ ଆପଣଙ୍କର ଅସୁବିଧା ସେ କେମିତି ଜାଗାରେ ରହିଛି? ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ଯୋଜନାମାନେ ସବୁ କରିଚାଲିଛନ୍ତି ସେଥିରେ ମହିଳା ସୁରକ୍ଷିତ ନିନ। ପ୍ରଥମରେ ତ ସେ କହୁଛନ୍ତି ମାଆକୁ ସମ୍ମାନ, କେଉଁଠି ମାଆକୁ ସମ୍ମାନ ମିଳିଲା? ଯେହେତୁ ମମିତା ମେହେରଙ୍କ ଭଳିଆ ଗୋଟେ ଶିକ୍ଷୟିତ୍ରୀକୁ ସେମାନେ ମର୍ଡ଼ର କରି ହତ୍ୟା କରି ମନ୍ତ୍ରୀ ଦିବ୍ୟଶଙ୍କରକୁ ତାଙ୍କର ପାପଘାରାରେ ଘୋଡ଼େଇ ରଖିଛନ୍ତି, ତାଙ୍କୁ ବହିଷ୍କାର ବି କରୁନାହାନ୍ତି, ନାରୀମାନେ ଏଠି ତ ସବୁବେଳେ ଅସମ୍ମାନ ପାଇପାରୁଛନ୍ତି, ତ ମହିଳାମାନଙ୍କ ଲାଗି ସେ କ'ଣ କରିଛନ୍ତି? କିଛି ନାହିଁ, ଭୁଆଁ ବୁଲା ସରକାର, ଠକୁଆ ସରକାର, BJD ସରକାର ଯେନ୍ ଠକରେ ବସିଛନ୍ତି ସେମାନେ, ତାଙ୍କର ଯେନ୍ ମୁଖ୍ୟପାତ୍ରୀ ଅଛନ୍ତି ପ୍ରମିଳା ମଲ୍ଲିକ, ସେ କହୁଛନ୍ତି ଭୋଟରମାନଙ୍କୁ ଯେଉଁ ପ୍ରଚାର ସମୟରେ ଯେନ୍ ଧମକ ଦେଉଛନ୍, ରାସନ କାର୍ଡ଼ ତୁମକୁ ଦେବୁନି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତୁମକୁ ଦେବୁନି, ଯେଉଁଟାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଯୋଜନା ଗୁଡ଼ାକ ସବୁ ଆମର ଓଡ଼ିଶା ପାଇଁ, ଆମର ସାରା ଭାରତ ପାଇଁ ସେ ଦେଉଛନ୍ତି, ସେ ପ୍ରଚାର ଗୁଡ଼ାକ ସେମାନେ ତାଙ୍କର ମିଥ୍ୟା ପ୍ରଚାର ଅଭିଯୋଗ କରିକିରି ଯେଉଁ ଭୋଟରମାନଙ୍କୁ ଡରଉଛନ୍ତି, ସେ ଡରା ଧମକା ରମିଳା ମଲ୍ଲିକ ବନ୍ଦ କରିବା ଲାଗି କୁହନ୍ତୁ। ଆମର ନ୍ୟୁଜ୍ ଭାଇମାନଙ୍କୁ ମୋର ଅନୁରୋଧ, ଆଉ ତାପରେ ଆମେ ହେଉଛୁ ନାରୀ, ନାରୀକୁ ଯେଉଁଠି BJD ସରକାରର ସମ୍ମାନ ନାହିଁ ସେ ସରକାର ଏଇ ଓଡ଼ିଶା ମାଟିରେ ଆମକୁ ଦରକାର ନାହିଁ। ନବୀନ ପଟ୍ଟନାୟକ, ତୁମେ ଏ ସବୁ ଦୁର୍ନୀତିକୁ ବନ୍ଦ କର, ଆଉ ତୁମର ଯେନ୍ ପାପଘରାକୁ ଘୋଡ଼େଇ ରଖିଛ ସେଟା ଆଜି ଜନସାଧାରଣ ଜାଣିସାରିଲେଣି, ଜନସାଧାରଣ ସଚେତନ ହୋଇଗଲେଣି କି ଭାରତୀୟ ଜନତା ପାର୍ଟିର ଯେନ୍ ଆଗାମୀ ନିର୍ବାଚନରେ ମୋର ଭଉଣୀ ସଞ୍ଜୁଲତା ଛିଡ଼ା ହୋଇଛନ୍ତି, ତାଙ୍କୁ କିଭଳି ପ୍ରକାରରେ ଆମେ ତାଙ୍କ ସାଥିରେ ରହିବୁ, ସେ ବି ଆମ ସାଥିରେ ରହିବେ, ଆଉ ନାରୀମାନଙ୍କର ଯେନ୍ ଦୁର୍ନୀତି ଚାଲୁଛି ସେ ମୁର୍ଦ୍ଦା ବି ଆଗକୁ ଉଠାଇବେ। ନିର୍ବାଚନୀ ସମୟ ଆଉ କିଛି ଘଣ୍ଟା ରହିଥିବା ବେଳେ ନିର୍ବାଚନୀ ମଇଦାନ ସରଗରମ ରହିଛି, ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କି ଲୋକେ ଭୋଟ ଦେଇ କାହାକୁ ବିଜୟର ମୁକୁଟ ପିନ୍ଧାଉଛନ୍ତି। ଝାରସୁଡ଼ାରୁ ରବି ନାରାୟଣ ସାହୁ।